ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ସିରିଏଲକୁ। ଆଉ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି 12 ଅକ୍ଟୋବର ସିନ୍ଦୁରର ଅଧିକାର ଏକ ଫୁଲ୍ ଏପିସୋଡ଼କୁ ନେଇ। ତେବେ ଚାଲନ୍ତୁ, ଆଜି ଆମ ଶୋକୁ ଆରମ୍ଭ କରିବା। ଆଜି ଉର୍ବି ଯେତେବେଳେ ଇତିକୁ ପଚାରୁଛି, "ତୁ ମୋ ପାଇଁ ଜେଲସ୍ ଫିଲ୍ କରୁଛୁ କି?" ସେତେବେଳେ ଇତି ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ସେତେବେଳେ ଉର୍ବି କହୁଛି, "ମୁଁ ମଜା କରୁଥିଲି ୟାର, ଆଉ ଏବେ ମୁଁ ମାଆଙ୍କ ପାଖକୁ ଯାଉଛି।" ସେତେବେଳେ ଇତି କାନ୍ଦି କାନ୍ଦି ହଁ କହୁଛି। ସେତେବେଳେ ଉର୍ବି ଚାଲିଯାଉଛି। ସେତେବେଳେ ପବିତ୍ରା ତା ଶାଶୁର ଫଟୋକୁ ନେଇ ଦୁଃଖର ସହିତ କାନ୍ଦି କାନ୍ଦି କହୁଛି, "ମୁଁ ମୋ ଝିଅ ପାଇଁ କିଛି ବି କରିପାରିଲିନି।" ସେତେବେଳେ କାମ୍ୟା ପବିତ୍ରା ରୁମ୍କୁ ଏଣ୍ଟ୍ରି କରୁଛି ଆଉ କହୁଛି, "ତୋ ଭଳିଆ ଦୁର୍ବଳ ସ୍ତ୍ରୀ ଝିଅମାନେ ବି କିଛି କରିପାରିବେନି। ତୁ ଯେମିତି ଦୁର୍ବଳ ଥିଲୁ, ତୋ ଝିଅ ବି ସେମିତି ଦୁର୍ବଳ। କିନ୍ତୁ ମୁଁ ହେଉଛି ଶକ୍ତିମାନ ଏବଂ ଜିତିଥିବା ସ୍ତ୍ରୀ, ତ ମୋ ଝିଅ ବି ଜିତିବ।" ସେତେବେଳେ ରୋମିର ମା, ଯିଏକି ଡମ୍ବୁରର ବଡ଼ ମା, ସିଏ ଏଣ୍ଟ୍ରି କରୁଛି ଆଉ କହୁଛି, "ପବିତ୍ରା, ଆଜି ବି ତୁ କ'ଣ ଚୁପ୍ ରହିବୁ? ଆଜି ତୋ ଝିଅର ସବାଲ, ତ ତୁ ବି ଆଜି କହ।" ସେତେବେଳେ ଦାମିନୀ ତାଙ୍କ ଘରେ କଲ୍ରେ କଥା ହେଉଛି। ସେତେବେଳେ ପବିତ୍ରାକୁ ତା ଘରେ ଏଣ୍ଟ୍ରି କରିବା ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଉଛି। ତ ପବିତ୍ରା ଯେତେବେଳେ ଦାମିନୀକୁ ଦେଖୁଛି, କହୁଛି, "ନମସ୍କାର ଦାମିନୀ ମ୍ୟାଡ଼ାମ୍, ଆଉ ସରି ମୁଁ କିଛି ନ କହିକି ଆସିବାରୁ।" ତ ସେତେବେଳେ ଦାମିନୀ ପଚାରୁଛନ୍ତି, "ଆପଣଙ୍କର ହଠାତ୍ କେମିତି ଆସିବାର ହେଲା?" ତ ସେତେବେଳେ ପବିତ୍ରା କହୁଛି ଆଉ ଯେ ମୋର ଆରବ ସହ କିଛି କଥା ଅଛି। ତ ସେତେବେଳେ ଦାମିନୀ କହୁଛି, "ଆରବରେ ତମ ଝିଅ ସହିତ କିଛି ଲେନା ଦେନା ନାହିଁ, ତ ଆପଣ ଆରବ ସହ କଥା ହେଇପାରିବେନି।" ସେତେବେଳେ ପବିତ୍ରା କିଛି ନ କହି ଆରବ ଆରବ ଚିଲେଇ ଚିଲେଇ ସେ ତାଙ୍କ ଘରକୁ ଏଣ୍ଟ୍ରି କରିବା ସମୟରେ ଦାମିନୀ ପବିତ୍ରାକୁ ଠେଲି ଦେଉଛି। ଯେମିତି ଠେଲି ଦେଉଛି, ପବିତ୍ରା ଗଳିଯିବା ପରିସ୍ଥିତିରେ ଆସିଲା ବେଳେ ସେତେବେଳେ ଇତି ଆସି ତା ମାଆକୁ ଧରି ଦେଉଛି ଆଉ ଚିଲ୍ଲେଇକି କହୁଛି, "ଦାମିନୀ ମ୍ୟାଡ଼ାମ୍, ଆପଣଙ୍କର ସାହସ କେମିତି ହେଲା ମୋ ମାଆଙ୍କୁ ଧକ୍କା ଦେବାରେ? ଆଉ ଆପଣ କେବଳ ପଇସାର ଅର୍ଥକୁ ବିକି ଶିଖିଛନ୍ତି।" ଆଉ ଏମିତି କହିବା ସମୟରେ ଦାମିନୀ ରାଗି ଯାଇକିନା କହୁଛି, "ଶଟ୍ ଅପ୍!" ଆଉ କହୁଛି, "ତମ ଭଳିଆ ବାପାହୀନ ଝିଅମାନଙ୍କର ଅବସ୍ଥା ଏଇଆ ହୁଏ। ତୁ ପ୍ରଥମେ ରଞ୍ଜନ ଦାସ ତୋତେ ଦୟା ଦେଖେଇ ଚାକିରିରେ ଏଣ୍ଟ୍ରି କରିଥିଲା, କିନ୍ତୁ ତୁ ଗୋଟେ ରିଚ୍ ରିଚ୍ ପୁଅକୁ ଦେଖି ବାହା ହେଇଗଲୁ, ସରି, ଭଲ ପାଇଲୁ ଏବଂ ଲାଷ୍ଟରେ ଧୋକା ଦେଇ ଚାଲି ଯାଉଛୁ। ତୋ ଭଳିଆ ଝିଅମାନଙ୍କ ଏହି ଅଭଦ୍ର ଗୁଣ ଥାଏ।" ସେତେବେଳେ ପବିତ୍ର ରାଗି ଯାଉଛି ଏବଂ କହୁଛି, "ଦାମିନୀ ମ୍ୟାଡ଼ାମ୍, ଆପଣ ଆପଣଙ୍କ ସୀମାରେ ରୁହନ୍ତୁ।" ଏହି ସମୟରେ ଆମର ଏପିସୋଡ଼ଟି ଶେଷ ହୋଇଯାଇଛି। ତ ଆଗକୁ ସିନ୍ଦୁରର ଅଧିକାର କେଉଁ ମୋଡ଼ ନେଇ ଆସିବ, ଏଇଟା ଆମେ ଜାଣିନାହୁଁ। ତ ଆପଣ ଯଦି କିଛି ଭାବୁଛନ୍ତି, ତେବେ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପସନ୍ଦ ହେଉଛି ତ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଜଲ୍ଦି ଜଲ୍ଦି ଅପଡ଼େଟ୍ ଏବଂ ଅପଲୋଡ଼ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରହୁଛି, ନମସ୍କାର।